ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏମିତି ପାଞ୍ଚଟି ଫୁଲ ଗଛ କହିବି। ସେଇ ପାଞ୍ଚଟି ଫୁଲ ଗଛ ଯଦି ଆପଣମାନେ ଘରେ ରଖୁଛନ୍ତି, ତାହେଲେ ସୌଭାଗ୍ୟ ପ୍ରାପ୍ତି ହେବ। ସେଇ ପାଞ୍ଚଟି ଗଛର ନାଁ ମୁଁ କହୁଛି। ଗୋଟିଏ ଗଛ ପ୍ରଥମରେ ହେଲା ହର ସିଙ୍ଗାର, ଯାହାକୁ କୁହନ୍ତି ଗଙ୍ଗଶିଉଳି ଗଛ। ଏହି ଗଙ୍ଗଶିଉଳି ଗଛଟି ଯଦି ଆପଣମାନେ ଘରେ ଲଗେଇ ରଖୁଛନ୍ତି, ତାହେଲେ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ, ନକାରାତ୍ମକ ଉର୍ଜା ଚାଲିଯିବ। ଆପଣମାନେ ଏହି ଗଛଟିକୁ ଯଦି ଠିକ୍ ଜାଗାରେ ରଖୁଛନ୍ତି, କେଉଁ ଜାଗାରେ ରଖିବେ? ଉତ୍ତର ଦିଗ। ଯଦି ଉତ୍ତର ଦିଗରେ ଲଗାଉଛନ୍ତି, ତା ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି, ବହୁତ ବାସ୍ନା ହେଉଛି, ଗଛ ମଧ୍ୟ ଯଦି ଗ୍ରୋଥ୍ ହେଉଛି ଭଲ, ତାହେଲେ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ। ଆପଣଙ୍କ ଘରେ ନିଶ୍ଚିତ ଭାବରେ ସମସ୍ତେ ସୁସ୍ଥ ରହିବେ, ସମସ୍ତଙ୍କର ଭଲ ମନ ଉତ୍ଫୁଲ୍ଲ ରହିବ। ଆପଣଙ୍କର ଯଦି ଘରେ ବି କୌଣସି ପେସେଣ୍ଟ ଥାନ୍ତି, ତାଙ୍କୁ ଯଦି କିଛି ବି କାମ କରୁନଥିବ, ମେଡ଼ିସିନ ସେଥିରେ ମଧ୍ୟ କାମ କରିବ। ଆପଣଙ୍କ ଘରେ ମେଡ଼ିସିନରେ ଯଦି ପଇସା ପତ୍ର ବହୁତ ବାହାରକୁ ଚାଲି ଯାଉଥିବ, ମୁଁ ହିଁ ଅନୁଭବୀ ଫ୍ରେଣ୍ଡସ୍, ଆପଣଙ୍କୁ ଏ କଥାଟି ବାରମ୍ବାର ପ୍ରାୟ ଭିଡ଼ିଓରେ କହୁଛି। ଆପଣମାନେ ସମସ୍ତେ ସକ୍ସେସ୍ ହୁଅନ୍ତୁ। ମୋର କହିବାର ମତଲବ ହେଲା, ଆପଣମାନେ ଘରେ ନିହାତି ଭାବରେ ଆପଣ ଉତ୍ତର ଦିଗରେ ଆପଣ ଏଇ ଗଙ୍ଗଶିଉଳି ଗଛଟି ରଖି କେୟାର ନେଇଯାଆନ୍ତୁ। କେୟାର ନେବା ପାଇଁ ମଧ୍ୟ ମୋର ଚ୍ୟାନେଲ୍ ଗୋଟିଏ ଅଛି, ତାର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣ ଦେଖିବେ ଆଉ କେୟାର ନେଇଯିବେ। ନିଶ୍ଚିତ ଭାବରେ ଆପଣଙ୍କ ଘରେ ସମସ୍ତେ ଭଲରେ ରହିବେ ଆଉ ସୁସ୍ଥରେ ମଧ୍ୟ ରହିବେ। ଫ୍ରେଣ୍ଡସ୍, ମୁଁ ତ କହିଲି ହୋର୍ ସିଙ୍ଗାର, ଆପଣ ଗଙ୍ଗଶିଉଳି ଗଛଟି ନିଶ୍ଚିତ ଭାବରେ ଉତ୍ତର ଦିଗରେ ରଖନ୍ତୁ। ଏଇ ଫୁଲଟି ବହୁତ ବଢ଼ିଆ ବାସ୍ନା। ଏଇ ଫୁଲ ଯେତେବେଳେ ତଳେ ଖସି ପଡ଼େ, ସେଇ ଫୁଲ, ଏମିତି କୌଣସି ଫୁଲ ନାହିଁ ଯେ ତଳେ ପଡ଼ିଥିଲେ ବି ଠାକୁରଙ୍କୁ ଦିଆଯିବ। କିନ୍ତୁ ଏଇ ଗଛର ଏମିତି ମହତ୍ତ୍ୱ ଅଛି ଯେ ଏଇ ଫୁଲଟି ପଡ଼ିଲେ ମଧ୍ୟ ଆମେ ଠାକୁରଙ୍କୁ ଦେଇପାରୁ। ପୂଜା ଯୋଗ୍ୟ ଏଇ ଫୁଲଟି ହୋଇଥାଏ, ତଳୁ ଗୋଟେଇ ଆମେ ଦେଇପାରୁ ଠାକୁରଙ୍କୁ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ମଲ୍ଲି ଗଛ। ମଲ୍ଲି ଫୁଲ ହଉ କିମ୍ବା କାମଦ ଫୁଲ ହଉ କିମ୍ବା ଜୁଇ ଫୁଲ ହଉ, ଜାଇ ଫୁଲ ହଉ, ଏମିତି ବାସ୍ନା ଫୁଲ ଯଦି ଘରେ ରଖୁଛନ୍ତି, ଆପଣମାନଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ରହିବନି। ଆପଣଙ୍କ ଘରେ ନିଶ୍ଚିତ ଭାବରେ ଖୁସିର ମହଲ ଆସିବ। ଆପଣ ଖୁସି ନିଶ୍ଚିତ ଭାବରେ ହେବେ, ଆପଣଙ୍କ ଘର ମଧ୍ୟ ପୁରି ଉଠିବ। ଆପଣମାନେ ଏ ଗଛ ମଧ୍ୟ, ମଲ୍ଲି ଗଛ କିମ୍ବା ଜୁଇ, ଜାଇ, ଆପଣ ମାଳତୀ, ଏମିତି ସୁଗନ୍ଧିତ ଯେଉଁଟିର ବାସ୍ନା ଅତ୍ୟଧିକ ଭଲ ହେଉଥିବ, ବହୁତ ମଧୁର ବାସ୍ନା ଆସୁଥିବ, ସେଇ ଫୁଲ ଗଛ ଗୁଡ଼ିକ ଆପଣମାନେ ଘରେ ରଖନ୍ତୁ। ନିଶ୍ଚିତ ଭାବରେ ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସିବ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡ, ସେଇଠି କ'ଣ? ଅପରାଜିତା ଫୁଲ ଗଛ। ଅପରାଜିତା ଫୁଲ ଗଛ ତ ଆପଣମାନେ ବହୁତ କଲର୍ର ଜାଣିଥିବେ। ଏବେ ତ ରେଡ଼୍ କଲର୍ ଆଉ ଭାୟୋଲେଟ୍ କଲର୍, ପିଙ୍କ କଲର୍, ଆପଣଙ୍କର ବ୍ଲୁ କଲର୍, ବିଭିନ୍ନ ଭେରାଇଟିର, ଆହୁରି ଡବଲ୍ ପ୍ୟାଟର୍ନର ଅଛି, ସିଙ୍ଗଲ୍ ପ୍ୟାଟର୍ନର ଅଛି। ତାହେଲେ ଆପଣ ଯେଉଁ କଲର୍ ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ମୁଁ କହିବା ଅର୍ଥ ହେଲା ବ୍ଲୁ କଲର୍ ଅପରାଜିତାଟି ରଖନ୍ତୁ। ବ୍ଲୁ କଲର୍ ଅପରାଜିତା ଗଛ ଯଦି ଆପଣମାନେ ଘରେ ରଖୁଛନ୍ତି, ତାହେଲେ ପଜିଟିଭ୍ ଏନର୍ଜି ଆସିବ ଆପଣଙ୍କ ଘରେ। ନିହାତି ଭାବରେ ଏଇ ଗଛଟି ରଖନ୍ତୁ। ଏଇ ଗଛଟି ରଖିଲେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ। ବିଷ୍ଣୁ ଆସୁଛନ୍ତି, ଯେହେତୁ ବିଷ୍ଣୁ କାନ୍ତା ତାକୁ କୁହାଯାଏ, ସେଥିପାଇଁ ଲକ୍ଷ୍ମୀ ନିହାତି ଭାବରେ ବିଷ୍ଣୁଙ୍କ ପାଖରେ ହିଁ ରହିବେ। ସେଇ ଫୁଲଟି ଯଦି ଗଛଟି ଗ୍ରୋଥ୍ କରି ଆପଣମାନେ ଫୁଲ ଯଦି ଫୁଟୁଛି, ଠାକୁରଙ୍କୁ ଦେଉଛନ୍ତି, ଶିବଙ୍କୁ ଦେଉଛନ୍ତି, ସୋମବାର, ଶିବ ଚତୁର୍ଦ୍ଦଶୀ, ଆପଣଙ୍କର ପୂର୍ଣ୍ଣମୀ, ଆପଣ ଶିବଙ୍କର ସୋମବାର ସବୁ ଯଦି ଦେଉଛନ୍ତି, ଏଇ ବାର, ଏଇ ସଂକ୍ରାନ୍ତି, ଏମିତି ଯଦି ଆପଣମାନେ ଦେଉଛନ୍ତି ତାଙ୍କର ସୋମବାର ପବିତ୍ର ଦିନ ଗୁଡ଼ିକରେ, ତାହେଲେ ଶିବଙ୍କୁ ଯଦି ଦେଉଛନ୍ତି ଏହି ଫୁଲଟି, ତାହେଲେ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଗୋଟିଏ କଥା କହିବି ଫ୍ରେଣ୍ଡସ୍, ଗମଲାରେ ମଧ୍ୟ ଲଗେଇ ଆପଣମାନେ ଫୁଲ ଗଛ ଗୁଡ଼ିକ ବଢ଼େଇ ପାରିବେ। କିନ୍ତୁ ଏଇ ଫୁଲ ଗଛରେ ଯେତେ ଫୁଲ ହେବ, ଯେତେ ଗଛର ଗ୍ରୋଥ୍ ହେବ, ସେତେ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ। ଆଉ ଗୋଟିଏ ଗଛ ହେଲା ଫ୍ରେଣ୍ଡସ୍, ଗୋଲାପ ଗଛ। ଗୋଲାପ ଗଛ କଣ୍ଟା ହେଲେ ମଧ୍ୟ ସେଇଠି ଘର ପାଇଁ ଶୁଭ ଅଟେ। ଗୋଲାପ କଣ୍ଟାରେ ଗଲେ ମଧ୍ୟ, ସେ ତା'ର ଦେହରେ କଣ୍ଟା ଥିଲେ ମଧ୍ୟ, ଗୋଲାପ ଫୁଲଟି ଯଦି ଆପଣମାନେ ଶୁକ୍ରବାର ଦିନ ଆପଣ ଲାଲ ଗୋଲାପ ନେଇ ଲକ୍ଷ୍ମୀକୁ ଦେଉଛନ୍ତି, ପ୍ରତି ଶୁକ୍ରବାରରେ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କର ଅର୍ଥର ଅଭାବ ହେବନି। ପଇସା ପତ୍ର ଅସୁବିଧା ହେଉଥିଲେ ଆପଣ କରିକି ଦେଖନ୍ତୁ। ଶୁକ୍ରବାର ଦିନ ଲାଲ ଗୋଲାପ ଯେଉଁଠୁ ହେଲେ ଆଣି ଦିଅନ୍ତୁ। ଦେଲେ ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଅର୍ଥ ସମସ୍ୟା ଦେଖାଦେବ ନାହିଁ। ଗୋଲାପ ଗଛ ରଖିଲେ ମଧ୍ୟ ଘରେ ବଣ୍ଡିଂ ରହିବ। ଏଇଠି ଯେହେତୁ ଗୋଲାପ ହେଉଛି ପ୍ରେମର ପ୍ରତୀକ। ଗୋଲାପ ଫୁଲଟି ଯଦି ମଧ୍ୟ ଘରେ ଯଦି ଅଶାନ୍ତି ହେଉଛି, ଗୋଲାପ ଫୁଲଟି ଯଦି ଆପଣ ହଜବେଣ୍ଡ ୱାଇଫ୍ ଝଗଡ଼ା ହେଉଛନ୍ତି, ତାହେଲେ ମଧ୍ୟ ରାଧା କୃଷ୍ଣ ଥିବେ, ଯୁଗଳ ମୂର୍ତ୍ତିଟି ରଖି ପିତ୍ତଳର ଆପଣ କାହାକୁ ଦେବେ ନା କୃଷ୍ଣଙ୍କୁ ଗୋଲାପ ଫୁଲଟିଏ ଦେବେ ଆଉ ରାଧାଙ୍କୁ ମଧ୍ୟ ଗୋଲାପ ଫୁଲଟି ସମର୍ପଣ କରିବେ। ଦେଖିବେ ଆପଣଙ୍କ ଘରେ ହଜବେଣ୍ଡ ୱାଇଫ୍ ମଧ୍ୟ ଭଲରେ ନିଶ୍ଚିତ ଭାବରେ ପଡ଼ିବେ। ଗୋଲାପ ଗଛ ଘରେ ନିହାତି ଭାବରେ ରଖନ୍ତୁ। ମନ୍ଦାର ଗଛ ଯଦି ରଖିନାହାନ୍ତି ଫ୍ରେଣ୍ଡସ୍, ମନ୍ଦାର ଗଛ ରଖନ୍ତୁ। ମନ୍ଦାର ଗଛ ବିଭିନ୍ନ କଲର୍ର ଅଛି। ପିଙ୍କ ଅଛି, ଭାଓଲେଟ୍ ଅଛି, ଆପଣଙ୍କର ୟେଲୋ ଅଛି, ଅରେଞ୍ଜ ଅଛି, ବିଭିନ୍ନ କଲର୍ ଅଛି ଆଉ ବହୁତ ମଡ଼େଲ ମଧ୍ୟ ଅଛି। ଏଇ ମନ୍ଦାର ଗଛ ଭିତରୁ ଗୋଟିଏ ମନ୍ଦାର ରଖନ୍ତୁ। ସେଇ ମନ୍ଦାରଟି ହେଉଛି କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ସେଇ ମନ୍ଦାରଟି ହେଉଛି ରେଡ଼୍ ମନ୍ଦାର। ରେଡ଼୍ ମନ୍ଦାରଟି ଯଦି ଆପଣମାନେ, ଯାହା କୁହନ୍ତି ରକ୍ତ କଲର୍ର ମନ୍ଦାର, ସେଇ ମନ୍ଦାରଟି ଯଦି, ରେଡ଼୍ କଲର୍ ମନ୍ଦାରଟି ଆପଣ ଘରେ ରଖୁଛନ୍ତି ଲଗେଇ, ତାହେଲେ ମନ୍ଦାର ଫୁଲ ଫୁଟୁଛି, ଗଛ ଗ୍ରୋଥ୍ ହେଉଛି ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ପଜିଟିଭ୍ ଏନର୍ଜି ଆସିବ। ସେଇ ମନ୍ଦାର ଫୁଲ, ସତେଜ ଫୁଲଟି ଯଦି ତୋଳି ଆପଣଙ୍କର ଇଷ୍ଟଦେବୀ ଯଦି ଅଛନ୍ତି, ଇଷ୍ଟଦେବୀଙ୍କି ଦିଅନ୍ତୁ, କିମ୍ବା ମଙ୍ଗଳା ଯଦି ରଖିଛନ୍ତି, କିମ୍ବା ତାରାତାରିଣୀ ହୁଅନ୍ତୁ, ଭଗବତୀ ହୁଅନ୍ତୁ, ଯାହାକୁ ବି ରଖିଛନ୍ତି, କିମ୍ବା ମନ୍ଦିରରେ ନେଇ ଯଦି ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ମଧ୍ୟ ହେବ। ଆଉ ମଧ୍ୟ ଇଏ ରବି ଗ୍ରହ ଯଦି ଖରାପରେ ଥିବେ, ଯଦି ମନ୍ଦାର ଗଛ ଗୋଟିଏ ଲଗାଉଛନ୍ତି ଫ୍ରେଣ୍ଡସ୍, ତାହେଲେ ମଧ୍ୟ ରବି ଗ୍ରହ ମଧ୍ୟ ଶାନ୍ତ ହୁଅନ୍ତି। ଫ୍ରେଣ୍ଡସ୍, ମୁଁ ତ କହିଲି, ଆପଣ ଏଇ ପାଞ୍ଚଟି ଗଛ ଘରେ ଯଦି ରଖୁଛନ୍ତି, ନିହାତି ଭାବରେ ବହୁତ ପଜିଟିଭ୍ ଏନର୍ଜି ଆସିବ। ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ମଧ୍ୟ ଚାଲିଯିବ। ଆପଣମାନେ ଏଇସବୁ ଗଛକୁ ଘରେ ରଖନ୍ତୁ ଆଉ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଯେତେବେଳେ ଭିଡ଼ିଓ ପଠାଇବି, ଆପଣ ଦେଖିବେ ଆଉ ନିଶ୍ଚିତ ଭାବରେ ରଖନ୍ତୁ। ଆପଣ ବେନିଫିଟ୍ ପାଇବେ, ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।